ରାଧେ ରାଧେ। ପୂଜା ଗୋଟେ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବା ଗୋଟେ ନୂଆ ରେସିପି। ଏ ନୂଆ ରେସିପିର ନାଁ ହେଉଛି ଛେନା ପିଠା। ତ ଆପଣମାନେ ବହୁତ ପ୍ରକାର ବହୁତ ଷ୍ଟାଇଲରେ ଛେନା ପିଠା ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏ ବହୁତ କମ୍ ଟାଇମରେ ଆଉ ବହୁତ କମ୍ ସାମଗ୍ରୀରେ ବନିଯାଏ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିବେ। ଏଠି ଦେଖନ୍ତୁ, ମୁଁ କ୍ଷୀର ଗରମ ହେବା ପାଇଁ ବସେଇଛି। ମୁଁ ଏଠି 2 ଲିଟର କ୍ଷୀର ନେଇଛି। କ୍ଷୀରକୁ ଛିଡ଼ାଇବା ପାଇଁ ଏଠି ଆମେ ଭିନେଗାର ୟୁଜ୍ କରିବା। ଆପଣମାନେ ଚାହିଁଲେ ଲେମ୍ବୁ ୟୁଜ୍ କରିପାରିବେ। ତ ଭିନେଗାରକୁ ଟିକେ ଟିକେ ପକେଇକି ଗୋଟେ ସାଇଡ୍ ବୁଲେଇବେ, ଯାହାଦ୍ୱାରା ପାଣି କ୍ଷୀର ଅଲଗା ହବ ଭଲ ଭାବରେ। ତ ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ଛିଡି ଯାଇଛି। ଏଇନା ଆମେ ତାକୁ ଛାଣିଦବା। ମୁଁ ଏଠି ଜାଲି ଦ୍ୱାରା ଛାଣୁଛି। ଆପଣଙ୍କ ଯଦି ଜାଲି ନାହିଁ, ସଫା କପଡ଼ା ତା ଦ୍ୱାରା ଛାଣିବେ। ତାପରେ ଏଠି ଦେଖନ୍ତୁ, ଛାଣି ସାରିଲା ପରେ ତାକୁ ଆମେ ଏଇନେ ଧୋଇ ନବା। ଭଲ ଭାବରେ ଧୋଇ ନେବେ ଯେ ଭିନେଗାର ସ୍ମେଲ ଆଉ ଟେଷ୍ଟଟା ପଳେଇବ। ଆଉ ତାକୁ ଧୋଇକିରି ଛାଡିବେନି ଶୁଖିବା ପାଇଁ, ତାକୁ ଡାଇରେକ୍ଟ ସେ ଓଦା ଓଦାରେ ହିଁ ନେଇକି ଆସିବେ, କାହିଁକିନା ଆମକୁ ଓଦା ହିଁ ଦରକାର ଛେନା। ତାପରେ ଏ ଦେଖନ୍ତୁ, ଭଲ ଛେନାକୁ ଭଲ ଭାବରେ ଦଳିବେ। ତାପରେ ମେଜରମେଣ୍ଟ ସେଇ ରଖିବେ। ତ ମୋର ଛେନା ଏଇ ଗିନାରେ ହିଁ 2 ଗିନା ହେଇଥିଲା। ସେଇ ଅନୁସାରେ ମୁଁ ଗୋଟେ ଗିନା ଚିନି ନେଇଛି ଆଉ ଅଧା ଗିନା ସୁଜି ନେଇଛି। ଆଉ ଏଇଠି ମୁଁ ଦେଖନ୍ତୁ ଖାଇବା ସୋଡା ପକେଇଛି, ବଟ୍ ରେକର୍ଡ କରିନି, ତ ସରି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଲମରିଚ। ଯେ ଆପଣଙ୍କ ପାଖରେ ପାଉଡର ଥିଲେ ନେବେ, ନହେଲେ ଦରଦରା ଛେଚିକି ନେବେ, ତାର ଟେଷ୍ଟ ବହୁତ ବଢିଆ ଆସିବ। ତାପରେ ଏଇଠି ମୁଁ ଯୋଉ ଗିନା ନେଇଥିଲି ମେଜରମେଣ୍ଟ କରିବା ପାଇଁ, ତାର ଅଧା ଗିନା ଏଇଠି ମତେ ଲାଗିଛି ଛେନା ଦଳିବା ପାଇଁକା। ତାପରେ ଆପଣ ଟିକେ ଟିକେ ଛେନା ପାଣି ଦେଇକିରି ତାକୁ ଭଲ ଭାବରେ ଦଳିବେ। ତାପରେ ଏଇଠି ଦେଖନ୍ତୁ, 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି ରେଷ୍ଟ ନେବା ପାଇଁ। ସୁଜି ପକେଇଛେ ତ ସୁଜି ପାଣି ଅବଜର୍ଭ କରିବାକୁ ଅଧିକ ପାଣି ଲାଗେ ତାକୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ସେଇ ଦ୍ୱାରା ଆମେ ରଖିବା ବନେଇବା ଯୋଉଥିରେ। ତ ଆପଣମାନେ ଯଦି କେକ୍ ବନେଇବା କିଛି ବାଉଲ ଥାଏ, ତ ସେଇଥିରେ ବି ଆପଣମାନେ ନେଇପାରିବେ। ନହେଲେ ତ ରସ ଗିନା କିଛି ଥାଏ, ମୋର ବଢିଆ ରସ ଗିନା ଯଦି ଥାଏ ତାହେଲେ ନେଇପାରିବେ। କଦଳୀ ପତ୍ର ମୁଁ ତେଲ ଲଗେଇକି ପୁରା ଗରମ କରିଦେଇଥିଲି। ତାପରେ ଏଠି କଦଳୀ ପତ୍ର ସେଟ୍ କରିଦେଇକି ତାକୁ ସବୁ ଯଦି ବ୍ୟାଟର ଥିଲା ସବୁ ଦେଇ ସାଇଜରେ ପୁରା ଦେଇଦେବେ। ଦେଇ ଦେଇକିରି ତାପରେ ତାକୁ ଏଇନେ ସିଝିବା ପାଇଁ ଛାଡ଼ିବା। ସିଝିବା ପାଇଁ ଆମକୁ ଦରକାର ଇଟିଲି ଛାଞ୍ଚ। ଆପଣ ମାନେ ଯଦି କିଛି ଥାଏ ସିଝିବା ପାଇଁ, ଆପଣ କେକ୍ ଫେକ୍ ବନଉଥିବେ ଯଦି, ତ ଆପଣ ନେଇପାରିବେ। ମୋ ପାଖରେ ଇଟିଲି ଛାଞ୍ଚ ହେଇଥିଲା, ମୁଁ ସେଇଟା ନେଇଛି। ତା ତଳେ ଲୁଣ ଦେଇଦେବେ। ତାପରେ ଗୋଟେ ଗିନା, ଗୋଟେ ପ୍ଲେଟ୍ ଟାଇପର ତାକୁ ଉଭୁଡେଇକିରି ସେ ରଖିକି ତା ଉପରେ ୟାକୁ ଦେବେ, ଆମର ବ୍ୟାଟରକୁ। ତାପରେ ଦେଖନ୍ତୁ, ଏଇଠି ମୁଁ ଚେକ୍ କରିଥିଲି। ଆପଣମାନେ କିଛି ପିନ୍ କିମ୍ବା କିଛି ଚାମଚ ଫାମଚ ଗେଞ୍ଜିକି ଦେଖିବେ। ଯଦି ଆପଣଙ୍କର ଲାଗୁନି ଚାମଚରେ, ତ ଜାଣିବେ କି ପରଫେକ୍ଟ ହେଇଛି। ବଟ୍ ଆମକୁ ଆଉ ଟିକେ ଆଗଟା ସିଝିବାର ଅଛି, ସେଥିପାଇଁ। ତାପରେ ମୁଁ ଏଠି ଗୋଟେ ଆଉ ଗୋଟେ ବାଉଲ ନେଇଛି। ତା ଉପରେ ବି ଗୋଟେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଇ ଦେଇକି ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ଆଗ ପଟଟା ଆମର ସିଝିଯିବ। ଦେଖନ୍ତୁ, ପୁଣି ଥରେ ବସେଇଦେବା। ତ ସେଇଟା ବସେଇବା ପାଇଁ ମତେ ଅଧଘଣ୍ଟା ଲାଗିଥିଲା, ସ୍ଲୋ ମିଡିୟମ ଜାଳରେ ବସେଇଥିଲେ। ଏଇଟା ବସେଇବା ପାଇଁ ମତେ 10-15 ମିନିଟ ଲାଗିଥିଲା। ତ ଯେହେତୁ ଆମର ସିଝି ଯାଇଛି, ଆଗ ପଟରେ କଲର ଚେଞ୍ଜ କରିବାର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ୟାକୁ ମୁଁ ପ୍ଲେଟକୁ କାଢି ନେଲି। ଏଠି ମୁଁ କଟିଂ କରିକି ବି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ଦେଖିବାକୁ ବି ପୁରା ଛେନା ପିଠା ବି ଲାଗୁଛି। ଯେମିତି ପୋଡ ପିଠା ହୁଏ ନା, ସେଇ ଟାଇପର ହିଁ ଲାଗୁଛି। ଆଉ ଖାଇବାକୁ ବି ଏତେ ଟେଷ୍ଟ ଲାଗେ ଯେ ଆପଣମାନେ ଗୋଟେ ଥର ଯଦି ଟ୍ରାଏ କରିବେ ନା, ବାର ବାର ଥର ବନେଇବାକୁ ଚେଷ୍ଟା କରିବେ। ଆଉ ଇଏ ପିଠା ଆପଣମାନେ ଠାକୁର ପାଖରେ ଲଗେଇ ପାରିବେ ଆଉ ଘରେ ବି ବନେଇକି ଖାଇପାରିବେ କିମ୍ବା ନିଜ ଫ୍ୟାମିଲି ମେମ୍ବରକୁ ବି ଦେଇପାରିବେ। ତ ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରୁଛି, ତ ମୋତେ ଆଗକୁ ବି ଏମିତି ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।